अनुगुल जिला सारथी परिवार कार्तिक मास पूर्णिम सारथी देवंक जन्मदिन पालन करिछि एक नियारा ढंगरे। सारथी परिवार अनुगुल ब्लॉक सुसुड़ा ग्राम पंचायत अंतर्गत गोपीनाथपुर ग्राम गांधीनगर में थिबा केदार गौरी दृष्टिहीन धंदामूलक तामिल केन्द्र रे पहुंची तालीम केन्द्र रे थिबा 30 जन दृष्टिहीन मानकु खाद्य वस्त्र डाली चाउल पनीपरिया आदि प्रदान करिबा सह प्रत्येक समय रे तालीम केन्द्र दृष्टिहीन मानकर सुख दुखर साथी होई सारथी देवंक वार्तार अनुप्राणित होई मानव सेवा एक माधव सेवा भावनारे निष्ठापर भावे सहयोगर हात बढ़ेबापाई संकल्प नेइछंती। एपरि समाज सेवा मनोभावरे सेवा प्रदान करथुबा हेतु सारथी परिवार सदस्य माने सर्वसाधारण रे प्रशंसार पात्र होइछंती। ସେଥିରେ ହିଁ ରହିଯାଇଛି, ସେମିତି ବାରମ୍ବାର ଗଲେ ବି ସେମିତି ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲନ୍ତି, ହେଲେ କୌଣସି କାମ କାର୍ଯ୍ୟ ସଫଳ ହୁଏ ନାହିଁ। ଜନସାଧାରଣ ଯଦି ଚାହୁଁଛି, ଯଦି କୌଣସି ବୈଦାନ ବ୍ୟକ୍ତି ମାନେ ଯଦି ଚାହାନ୍ତି, ତାହେଲେ ଆମ ପାଇଁ କିଛି ନାହିଁ, ମାସକୁ ରାସନ ଜିନିଷ ଗୋଟିଏ ଚାଉଳ ଏବଂ ଡାଲି, ସମସ୍ତ ପକ୍ଷରେ ସମସ୍ତେ ତ ସବୁ ଦେଇପାରିବେନି, କିନ୍ତୁ ଯାହା ପକ୍ଷରେ ଯାହା କିଏ ଡାଲି ଚାଉଳ ରାସନ ଜିନିଷ ଏଇ ଚାହୁଁଛି ଏଇଆ। ମୁଁ ପ୍ରାଣବନ୍ଧୁ କୃଷ୍ଟି NTPC କଣିହାରୁ ଆସିଛି। ଆଜି ଆମ ପ୍ରଭୁଙ୍କର ଜନ୍ମଦିନ, ଜନ୍ମଦିନ ଅବସରରେ ପ୍ରଭୁ କହିଥିଲେ ଗରିବକୁ ଦେଖେ ଗୋବିନ୍ଦକୁ ଦେଖେ। ଆଜି ଆମେ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଆଜି ଅନ୍ଧ କଲ୍ୟାଣ ଉତ୍ସବରେ ଆମେ ଯୋଗଦାନ ଦେଇ କିଛି ଲୁଗାପଟା ଚାଉଳ ଡାଲି ପନିପରିବା ସବୁ ସାହାଯ୍ୟ କରିଛୁ। ଏଠି ଆଜି ଯେଉଁ ପ୍ରୋଗ୍ରାମ ହେଲା ସାରଥୀ ଦେବଙ୍କର, ପ୍ରଭୁ ସାରଥୀ ଦେବଙ୍କର ଜନ୍ମଦିନ, ଆଉ ଗତ ବର୍ଷ ମଧ୍ୟ ଏଇ ସାରଥୀ ଦେବଙ୍କର ଜନ୍ମଦିନରେ ଆମକୁ ମଧ୍ୟ ଆମ ପାଖରେ ସେଦିନ ବି ଖାଇବା ବଡ଼ ଅଭାବ ଥିଲା, ଆମକୁ ବହୁତ ରାସନ ଯୋଗାଇ ଦେଲେ, ଆଉ ବସ୍ତ୍ରଦାନ କଲେ, ଖାଇବା ବାସନ ବି ଦେଇଦେଲେ, ସବୁ ପ୍ରକାର ସୁବିଧା କଲେ। ଏଥର ମଧ୍ୟ ସେଇଭଳିଆ ବସ୍ତ୍ରଦାନ କରିଛନ୍ତି, ଖାଇବାକୁ ଦେଇଛନ୍ତି, ତାପରେ ପନିପରିବା ବି ସାହାଯ୍ୟ କରିଛନ୍ତି, ଏମିତି ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ଆଉ ସାରଦେବ ଆକ୍ଚୁଆଲି ହେଉଛନ୍ତି ସେ ଜଣେ ଅବତରୀ ପୁରୁଷ, ଆକ୍ଚୁଆଲି ସେ ଜଣେ ମହାନ। ମୁଁ ମଧ୍ୟ ମାନେ ମୋବାଇଲରେ ଶୁଣିଛି ତାଙ୍କ ବିଷୟରେ, ଶୁଣିଲା ପରେ ମୁଁ ଅନ୍ଧ ହେଲେ ମଧ୍ୟ ମୁଁ ଯେତିକି ମୋ ଅନୁଭୂତିରୁ ଅନୁଭବ କରୁଛି ଯାହାଟା ହେଉଛି, କିନ୍ତୁ ସେଇ ନାରାୟଣ ସାରଥୀ ଦେହଙ୍କ ଦ୍ୱାରା ମୋ ସ୍କୁଲକୁ କୌଣସି ଅନୁଦାନ ବି ଆଗରୁ ଟିକିଏ ପବ୍ଲିକର ସାହାଯ୍ୟ ଆସୁନଥିଲା, ସାରଦେବ ଆସିଲା ଦିନ ମୋ ସ୍କୁଲକୁ ବହୁତ ସାହାଯ୍ୟ ବି ଦୁଃଖେ ସୁଖେ ଟିକେ ଟିକେ ଆସୁଛି। କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମ ଲାଇଭ।